ଇଏ କଥାଟି କହିଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ବହୁତ ଡିଫିକଲ୍ଟ କଥା। ପ୍ରକୃତରେ ଇଲିଶି ମାଛରେ ଯେତିକି କଣ୍ଟା, ପୋଲିସ ଚାକିରିରେ ସେତିକି କାଇଦା କଟକଣା। କମ୍ ପକାରେ ଡ୍ୟୁଟି, ଓହ କହି ହବନି। ମୋର ଏଠି ପଡ଼ିଯାଇଛି ବର୍ତ୍ତମାନ ଗାଡ଼ି ଚେକିଂ, ବା କିଏ କେଉଁ ଗାଡ଼ିରେ ଯିବ, କିଏ ହେଲମେଟ ପିନ୍ଧିବନି, କେଉଁ ଷ୍ଟାଫ୍କୁ ନେଇ କେଉଁଠି କାମ କରିବ, ସବୁ ମୋରି ଉପରେ। ଆରେ କୁଆଡ଼େ ଗଲ? ଆଲେ ରାଜକିଶୋର, ସବୁ ଧରି ଆଣ। କଣ ହେଇଛି ଏ ବାବୁ, କଣ କରୁଛନ୍ତି? ସାର୍ ଷ୍ଟୁଡିଓ ଯାଉଥିଲି, ରେକର୍ଡିଂ ଅଛି, ତରତର ହେଇକିରି ସିଟ୍ ବେଲ୍ଟଟା ଦେଇନଥିଲି ସାର୍। ତମେ କିଏ? ମୁଁ ଆଜ୍ଞା ମ୍ୟୁଜିକ୍ କରେ, ମ୍ୟୁଜିକ୍ ଡିରେକ୍ଟର ପ୍ରେମ ଆନନ୍ଦ। କ'ଣ? ଓହୋ, ସାଇଣ୍ଟିଷ୍ଟ। ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି। ଆଉ ତମ ମୁହଁରେ ଗୋଟେ ଲିଚୁ ଲାଇଟ୍ ଲଗେଇ ଦିଅ, ତମେ ଏତେ କଳା ଯେ ତମକୁ ଚିହ୍ନି ହଉନି। ଆଚ୍ଛା, ମ୍ୟୁଜିକ୍ ପୁଣି ସାଇଣ୍ଟିଷ୍ଟ, ମୁଁ ଯଦି କହିବି IIC ସାଇଣ୍ଟିଷ୍ଟ, ମୁଁ କିଛି ବୁଝିପାରୁନି। ତମେ ମହାଚାଲାକ, ମାନେ ପୋଲିସ ଚାଲାକ, ତାଙ୍କଠୁ ତମେ ଚାଲାକ। ସାଇଣ୍ଟିଷ୍ଟ ଲଗେଇଦେଲେ ସମସ୍ତେ ଜାଣିପାରିବେ। ଆଚ୍ଛା ସାର୍, ଆପଣ ଏତେ ଜାଣିବା ଶୁଣିବା ଲୋକ ହେଇକିରି କେଉଁ ହିସାବରେ ସିଟ୍ ବେଲ୍ଟଟା ପିନ୍ଧିନାହାନ୍ତି? ତରତର ହେଇକିରି ଟିକେ ଯାଉଥିଲି ରେକର୍ଡିଂ ଅଛି, ଆପଣଙ୍କ ଡିପାର୍ଟମେଣ୍ଟର ପ୍ରୋଗ୍ରାମ ନମନ ଗୀତ ପାଇଁ ଆମେ ଯାଉଥିଲୁ ଫାଇନ୍ ଦେବାକୁ। ଓ, ନମନ ଆପଣ କରୁଛନ୍ତି? ଆଜ୍ଞା, ଗୀତ। ଦୀପ ତେଜିଲେ ହାତ ଚିକଣ ଆଉ ସାର୍ କେତେ କ'ଣ। ସାର୍ ବଢ଼ିଆ, ଆପଣ ତ ସବୁ କରୁଛନ୍ତି। ସାର୍ ଗୋଟେ କାମ କରୁନାହାନ୍ତି, ଏଇ ଯେଉଁ ପ୍ରୋଗ୍ରାମଟା ଆପଣ କରିଛନ୍ତି ବଢ଼ିଆ ହେଇଛି। ଆମକୁ ତ ଦିନ ନାହିଁ ରାତି ନାହିଁ, ଆମେ ଖଟୁଛୁ। ଯାହା ହଉ, ଆମ ସାର୍ମାନେ ଗୋଟେ କାଇଦା କରି ଗୋଟେ କାମ କରୁଛନ୍ତି, ଆମ ସ୍ତ୍ରୀ ପିଲା ଆସିକିରି ଏଟାକୁ ଦେଖିପାରୁଛୁ, ଏଇଟା ହେଉଛି ଖୁସିର କଥା। ଏଇ ଗୋଟିଏ ପ୍ରୋଗ୍ରାମ ଯେଉଁଥିରେ କି ମୋ ୱାଇଫ୍ ପାଖରେ ମୁଁ ବସିବି, ମୋ ପାଖରେ ମୋ ଛୁଆ ଥିବ, ନହେଲେ ବିଶ୍ୱାସ କରିବେନି। ଦୁର୍ଗା ପୂଜାରେ ମୋ ସ୍ତ୍ରୀ ସେପଟେ ଯାଉଥିବ, ମୁଁ ଶାଢ଼ୁକୁ ଅନେଇବିନି, କାରଣ ଡ୍ୟୁଟି ପଡ଼ିଛି ନା। ଥରେ ମୋ ଶ୍ୱଶୁର ମୋ ପାଖକୁ ପଳେଇ ଆସିଲା, ମୁଁ କହିଲି ଇଆଡ଼ୁ ପଳେଇଲି। ଆଉ ଯଦି ମୋ ଶାଳୀ ଯାଇଥିଲା ଥରେ ଏଇ ବାଲିଯାତ୍ରାକୁ, ମୁଁ ତାକୁ ବିଲକୁଲ ଅନେଇଲି, କଳା ଚଷମା ପିନ୍ଧିଲି। ଆଉ ମୁଁ ଏତେ ଷ୍ଟ୍ରିକ୍ଟ, ମୁଁ କ'ଣ ଷ୍ଟ୍ରିକ୍ଟ? ଆମ ଡିପାର୍ଟମେଣ୍ଟ ତ ସେମିତି ଷ୍ଟ୍ରିକ୍ଟ ହେଇଗଲାଣି। ଆଉ ଏ ଯେଉଁ କମିଶନରେଟ୍ ପୋଲିସ ହେଇଗଲା, ଭାରି କଡ଼ା। ଓହ, ଥାନା ଚିକଣ, ପୋଷାକ ଚିକଣ, ମାନେ ନିଶ ଚିକଣ, ସବୁ ଚିକଣ। ତା ଭିତରେ ଆପଣ ଯଦି ଏମିତି ଅସୁବିଧା କରିବେ, ଆପଣ ଯିଏ ହୁଅନ୍ତୁ ଆଜ୍ଞା, ଆମେ ଛାଡ଼ି ପାରିବୁନୁ ଆଜ୍ଞା, ଫାଇନ୍ ଦେବାକୁ ପଡ଼ିବ। ଦେଇଦେବା ଆଉ କ'ଣ କରିବା, କ'ଣ ଫାଇନ୍ ଟିକେ ଦେଇଦେବା ଆଉ। ଫାଇନ୍ ଦେବେ ତ ସାର୍? ଆପଣଙ୍କଠୁ ଫାଇନ୍ ନେଲେ ମୋତେ ଫାଇନ୍ ଲାଗିଯିବ। କାରଣ ଆପଣଙ୍କୁ ଫାଇନ୍ ଦେବାକୁ ଡର ମାଡ଼ିବନି, କାରଣ ଆପଣ ନମନ ପ୍ରୋଗ୍ରାମରେ ମିନିମମ୍ 1 ମାରିଥିବେ, ସେଟା ମୁଁ ପରିଷ୍କାର। ସେଇଥିପାଇଁ ଫକିଂ ଫାଇନ୍ ଦେଇଦେବା ଆଉ। ହଉ ସାର୍, ଆପଣ ଯାଆନ୍ତୁ ଆଉ ପୋଲିସ ବାଲାଙ୍କ ଉପରେ ଗୋଟେ ଗୀତ କରନ୍ତୁ। ଆପଣ ଖାଲି ନାଲି ଫରକ ବାଲି, ଅମକ ଉଡ଼ିଗଲା, ଏଇଗୁଡ଼ା କରୁଛନ୍ତି। ଗୋଟେ ପୋଲିସ ଉପରେ ଗୋଟେ ଗୀତ କଲେ ଆମେ ସବୁ ପୋଲିସ କଟକ ଭୁବନେଶ୍ୱର ଯେତେ ଅଛୁ, ପୁରା ମାର୍ଚିଂ କରିକିରି ଆମ ଆଗରେ କମିଶନର ସାର୍, ଏପଟରେ CP ସାର୍, ସେପଟେ DCP ସାର୍ ରହନ୍ତେ, ଆମେ ପୁରା ଉଡ଼ିକିରି ଯାଆନ୍ତୁ। ସେଗୁଡ଼ା ଗୀତ କରୁନାହାନ୍ତି? ନିଶ୍ଚିତ କରିବି। ଦେଖ, ଏହାପରେ ଏ ନମନ ପ୍ରୋଗ୍ରାମ ପରେ କରିବା ଆଉ। ହଉ, ଏଇ ସାର୍ଙ୍କୁ ଛାଡ଼ି ଦେଇ ଆସ, ଛାଡ଼ି ଦେଇ ଆସ। ଦୁଇ ଜଣ ପିଲା ଗୋଡ଼ଉଛନ୍ତି, ଓ ଏପଟ ଛାଡ଼ିକିରି ସେପଟ, ସେପଟ ଛାଡ଼ିକିରି ଏପଟ, ଏଇମାନଙ୍କ ପାଇଁ ଆମେ ଭୁବନେଶ୍ୱର ସାରା 12 ବୁଝି ସାରିଲୁଣୁ। ଗାଈ ସ୍ୱର୍ଣ୍ଣମାନେ ବି କୁଆଡ଼େ ଯାଇପାରୁନାହାନ୍ତି। ଆଜ୍ଞା, ମୁଁ ଭାବିଥିଲି IIC ଜଗିଥିବେ, ଦେଖିଲା ବେଳକୁ ଗୋଟେ ଷେଣ୍ଢ ଦିହରେ ମୁଁ ବାଡ଼େ ହେଇଗଲି। କ'ଣ, ମୁଁ ତତେ ଷଣ୍ଢ ଭଳିଆ ଦେଖାଉଛି? ଇଏ ଷେଣ୍ଢ ବି କଥାବାର୍ତ୍ତା କରନ୍ତି? ସାର୍ ନମସ୍କାର। ମୋ ଜୀବନରେ ମୁଁ ମାଟିଆ ଡ୍ରେସ୍ ଛଡ଼ା ଅନ୍ୟ ଡ୍ରେସ୍ ପିନ୍ଧୁନି, କଣ୍ଟ୍ରୋଲ କଣ୍ଟ୍ରୋଲ। ଲାଷ୍ଟ 11 ବର୍ଷ ତଳେ ଶ୍ୱଶୁର ଘରକୁ କୁନେଇ ଖାଇ ଯାଇଥିଲି, ଗୋଟେ ହଳଦିଆ ସାର୍ଟ ପିନ୍ଧି। ସାର୍ କଣ୍ଟ୍ରୋଲ, ନିଜେ କଣ୍ଟ୍ରୋଲ ର, ମୁଁ ତ ଅଛି। ଏଇ ରାଜକିଶୋର ଲେଖ, ନା ଲେଖ। ମାମୁ ମାମୁ, ଆଉ କେମିତି ମାମୁ? ତମେ ବଡ ମାମୁ, ଇଏ ମଝିଆ ମୁଁ, ଇଏ ସାନ ମାମୁ, ଆଉ ଆଗରେ ପଲ ପଲ ମାମୁ ହେଲା, ବଡ ମାମୁ ମଝିଆ ମାମୁ। ଶୁଣୁ, ଜନ ମାମୁ ଦେଖିଛୁ, ହଁ ବାଘ ମାମୁ ଦେଖିଛୁ, ଦେଖିଛି ପୋଲିସ ମାମୁ ଦେଖିଛୁ, ନିଜ ମାମୁକୁ ବି ଦେଖିଛୁ ଆଜ୍ଞା, କିନ୍ତୁ ଏ ମାମୁଟା ଭାରି କଡ଼ା ମାମୁ, ବୁଝିଲୁ। ତୁ ମଦ ପିଇକିରି ଗାଡ଼ି ଚଲଉଛୁ? ଠାକୁର ରାଣ, ମୁଁ ତ ଜମା ପିଏନି, ଜମା ପିଏନୁ ନା। ଆଚ୍ଛା, ହଉ, ତୋ ନାଁ କ'ଣ ଲେଖ? ସାର୍, ମୋ ନାଁ ହେଲା MPD।
एमपीडी आया ना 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 उड़े कोर्स हुए मोतुआ प्रकाश दासो ओह तारा उड़ा फुल फॉर्म तो कर सही लोनु आया अच्छा अच्छा करू कौन मु करे बीपीएड बीपीएड आया बीपीएड उड़ा हमरो पीट मानने को कोर्स ना कौन बैचलर इन फिजिकल लेज को तू कौन पीट ना ना बीपीएड माने बुल्ली की डेली मदद हुए अच्छा अच्छा बुल्ली की डेली मदद हुए आया पूर्ण कॉलेज सीपीएड से कौन सिगरेट पिए डेली तू मद पिओ सिगरेट पिओ बुल्ली बुल्ली करी एत कथा ए ये गाड़ी साइड कर काय को कम मनुल ना चल थाना चल थाना को हां को थाना को जा को थाना को मोर मोर डेली सर माने को थाना को माने तोते जो थाना को नहीं से थाना को हम लेके वो आ खंडगिरी थाना कलर हलेनी कौन खंडगिरी थाना कलर हलेनी देखले मु कौन कहू सर खारवल नगर थाना केमती कौन अच्छी आ दास बाबू आईले समस्त चिन्ह सारे मुझे डेली रात जाए सी एभली लोक मत साती सारा पीकी बुलते मत नहीं रखे बुझे सका मत घर छाड़े तुम फास्ट लोक मत बाड़ आज तक खंडगिरी पहाड़ उपरू नहीं जीवा कौन जी मोर पुलिस बंधु पुलिस तो समस्त बंधु किंतु आमर उड़ी जा सिंधु बुझेगा कि को भाया कटा ड्यूटी ये शीतरे भी आम घर द्वारा छाड़कर बुलूचु तू मद कौन पीच आज के सर मु ठाकुर कह सप्ताह है पीन कौन ना रबार पीते सोमवार दी पैक मंगलवार मंगलवार बुध मो स्त्री ओसा कर सर पाइन टे पीते कौन मंगलवार पाइन पीते अच्छा बुधवार जमा दिन पीते खाली रात गंध गुरु गुरुवार मानसा मो स्त्री कर सर पीते शुक्रवार पीनी सतोष मैं व्रत के सत कह शुक्रवार सर मु पानी बोतल मिसे पी बाबू तू मद पीऊचु कहीं मद कौन पी मु सर तीन टा कारण माल पिए तीन टा कारण गोटा हूँ तुखर तेल पुए गोटा सुखर तेल पुए एंजॉयमेंट मनीष जीवन सारा तो तीन टा जिन लगी रही दुख हम नुख हम एंजॉयमेंट मैंने तो सब दिन माल पीऊ मामू पान अच्छी मामू मामू ठीक थर चल थाना को चल तू गोटे राति थाना रही गले ठीक बुझीज मजा बढ़िया सब अजा मामू मान अच्छा टेकी नहीं भितर को सेकी सेकी पिठी फटे देवी सर हाँ मुझे मद पीछे कहते मोर परीक्षा कर परीक्षा कर ठीक कथा से कही ये कौन छाड़ रो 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 यहाँ हूँ वैज्ञानिक मानते म्यूजिक साइंटिस्ट प्रेमानंद बाबू सेमती साइंटिस्ट मैंने काढ़ी कारण मद एत प्रकार बाहर शेषक आसना हलानी तेणु पुलिस वाला रिक्वेस्ट कले वैज्ञानिक मानू नासार गोटे जंत्र आसला जिते तू बिना बासना वाला मद पीले भी आपको पटे पुरेला मानते मीटर उठ मद परीक्षा हाँ सर गोटे साए कौन का मो स्त्री के नहीं रक्त परीक्षा कर डाक्तरखाना मोर कफ परीक्षा हो पार अबे कफ मल मूत्र ये सब मेडिकल हम ये केवल तू के मद पीचु आम से देख पवन कौन ये कौन बैंसी तू कौन टाणुचु पवन सियाड़ छाड़ देखले सर कौन के चाखण जाना पड़ो हाँ ये बापा कौन है फूल पूरा देखो कौन पूरा फूल तुआ तोते आज कल पर दिन चार दिन खंडे लगे कंट्रोल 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 निजे कंट्रोल होजे कंट्रोल हो कंट्रोल मो तो ठीक अबे पुलिस की तू कौन भावु पुलिस हाँ पुलिस कौन आप जानते मुझे जानचे कौन जानचु पुलिस फुलफर्म आप तू कौन जानचु कह मुझे कि न कही पी पोटासीयम ओ रे ऑक्सीजन एल रे लिथियम आई रे आयरन सी रे कार्बन ई रे इकोनॉमिक आपण मते इंग्रजी शिखे
ମଣିଷ ନା ଝୁରା ବାଣ ମୁଁ ଜାଣିପାରୁନି। ତୁ ମନୁ ମନ ଗୋଟେ ସାଇନ୍ସ ର ନାଁ ଯୋଡିକି ନାଇଁ ମୁଁ ଏଇଥିପାଇଁ ଭାବିଲି ଯେ ଅକ୍ସିଜେନ ଓରେ କାରଣ ଆମର ବାୟୁ ପ୍ରଦୂଷଣକୁ ପୋଲିସ ଅଟକଉଛନ୍ତି ଯେ ଗାଡି ଏତିକି ଲିମିଟରେ ଚଲା ବୁଝିପାରିଲେ। ତେଣୁ ଅକ୍ସିଜେନ ର ମାତ୍ରା ସେମାନେ ଦଉଛନ୍ତି। ଚୋର ଗୋଟେ ପ୍ରକାର ପ୍ରଦୂଷଣ ତାଙ୍କୁ ସିଏ ଅଟକଉଛନ୍ତି ମାନେ ଇନଡାଇରେକ୍ଟଲି ସେମାନେ ଅକ୍ସିଜେନ ଦଉଛନ୍ତି। ଆଚ୍ଛା ତୁ ଯୋଉଟା ବୁଝିଛୁ ଗୋଟେ ପ୍ରକାର ଠିକ। ଆବେ ଶୁଣ, ଯୋଉମାନଙ୍କୁ ତୁ ସାଇନ୍ସ ବୋଲିକି ଭାବୁନୁ ସେମାନେ ଦିନ ନାହିଁ ରାତି ନାହିଁ ଡ୍ୟୁଟି କରୁଛନ୍ତି ବୁଝିଲା। ପବ୍ଲିକ ଶାନ୍ତିରେ ଶୋଉଛନ୍ତି, ପାଖରେ ଟଙ୍କା ସୁନା ରୂପା, ତାଙ୍କର କାହିଁକି ଶାନ୍ତିରେ ଶୋଉଛନ୍ତି? ସାର୍ ପୋଲିସର କାମ ଆକ୍ଚୁଆଲି କ'ଣ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁଛି ଜାଣିନୁ। ଏଇଟା ହେଉଛି କାମ। ଶୁଣ, ପୋଲିସର କାମ ହେଉଛି ପବ୍ଲିକକୁ ସର୍ଭିସ ଦେବା। ସାର୍ ଆମ ଗାଁରେ କେହି ନାହାନ୍ତି ଟିକେ ଘର ଚକି ପାରିବେ? ସିଧା ଛିଡ଼ା ହେ ତାକୁ ଧରିଲୁ କାହିଁ କ'ଣ ଗେଲ କାହିଁ ଆ ଶୁଣୁ, ଆମେ ଡ୍ୟୁଟି କରୁଛୁ ବୋଲି ତମେ ଶାନ୍ତିରେ ଘରେ ଶୋଉଛ। ଆରେ ଲୋକ ସୁନା ରୂପା ସବୁ ରଖିକିରି ଆରାମରେ ଶୋଇପାରୁଛନ୍ତି କାହିଁକି ନା ପୋଲିସ ବାହାରେ ଅଛି, କିଛି ଅସୁବିଧା ହବ ହେଲା। ଗାଡି ବାହାରେ ଥୋଇ ଦେଇକିରି ଘରେ ଘୁଗୁଡ଼ି ମାରୁଛନ୍ତି କାରଣ ପୋଲିସ ଅଛନ୍ତି। ବଢିଲା ଝିଅକୁ ଛାଡି ଦେଉଛନ୍ତି, ସେ ରାସ୍ତାରେ ବୁଲୁଛି, ବାପା ମା ଶାନ୍ତିରେ ଶୋଉଛନ୍ତି କାରଣ ସେ ଜାଣିଛନ୍ତି ଆଉ ଗୋଟେ ବାପା ମା ତାଙ୍କୁ ଜଗିଛନ୍ତି, ସେ ହେଉଛନ୍ତି ଏଇ ପୋଲିସ। ସାର୍ ସତ କଥା କହିବି, ମୁଁ ବି ଦିନେ ପୋଲିସ ଥିଲି। କଣ ଥିଲୁ? ପୋଲିସ। ତୋର ଯୋଉ ଚେହେରା, ତୋତେ ତ ମାନେ ଯାତ୍ରା ପାର୍ଟିରେ ବି ତୋତେ ପୋଲିସ କେହି କରିବେ? ସେଇ ଯାତ୍ରାରେ ଥରେ ପୋଲିସ ରୋଲ କରିଦେଲି, ହଁ ମୋ ସିନ୍ ପଡ଼ିଲା ବେଳକୁ ରାତି ପାଇଗଲା, ସେଇଦିନରୁ ପୋଲିସ ଚାକିରି ଛାଡ଼ିଦେଲି। ଆରେ ସେଇଟା ଚାକିରି ନୁହେଁ, ସେଇଟା ହଉଛି ଆକ୍ଟିଂ। ଭଲ ସିଧା ଛିଡ଼ା ଆଜ୍ଞା। ଆହୁରି ସିଧା କଣ୍ଟ୍ରୋଲ ଗୋଇଠି ଲଗା ମୁଣ୍ଡ ତଳୁ କରି। ଇଏ ବର୍ଦି ପିନ୍ଧିଲା ବେଳେ ମଜା କଥାବାର୍ତ୍ତା କରିବୁ ବୁଝିଲୁ? ଆଜ୍ଞା। ଯେପର୍ଯ୍ୟନ୍ତ ଇଏ ବର୍ଦି ମୁଁ ପିନ୍ଧିଛି ସେ ପର୍ଯ୍ୟନ୍ତ ମୁଁ ଠିକ ଭାବରେ ଡ୍ୟୁଟି କରିବି ହେଲା କି? ମୋ ନିଜ ଲୋକ ହେଲେ ବି ମୁଁ ତାଠୁ ଫାଇନ୍ ନେବି, ତାକୁ ନିୟମ ଭିତରେ ଆଣିବି, ଫାଇନ୍ ନେବି ଏବଂ ତାକୁ ନୀତି ଶିଖେଇବି। ନାଇଁ, ବହୁତ ଲୋକଙ୍କର ଡାଉଟ୍ ଥିଲା ଯେ ପୋଲିସ ମାନେ ଭୟ, କିନ୍ତୁ ମୋ ଝିଅ ଏବେ ପୋଲିସ ଭାଇ ମାନେ ପରି ପ୍ରୋଗ୍ରାମ କରିଥିଲେ, ମୋ ଝିଅ ସେଥିରେ ନାଚିକି ଟପ୍ ମରିଯିବୁ ବେ ମରିଯିବୁ ଟପ୍ ହେଇଛି ତ ଆଉ କଣ। ମୁଁ ଖୁସି, ସମସ୍ତେ ଡରୁଥିଲେ ଯେ ପୋଲିସ ଆସୁଛି ଦୌଡ଼ିକି ପଳାଉଥିଲେ, କିନ୍ତୁ ବର୍ତ୍ତମାନ ପୋଲିସ ବନ୍ଧୁ ତାର ହାତ ବଡ଼, ସେଟା ବୁଝିପାରୁଛୁ କି? ମାନେ କ୍ରିମିନାଲ କେମିତି ହବନି ସେଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ମାଇଣ୍ଡ ୟୋର ମାମୁ, ଏତେ ସମୟ ହେଲାଣି ତୁ ଏତେ କଥା ବୁଝି ସାରିଲୁଣୁ, ତୁ ସାର ବୋଲି କହିପାରୁନୁ? ସାର ଆପଣଙ୍କ ଡ୍ୟୁଟି ଯାହା ମୋ ଡ୍ୟୁଟି ସେୟା, ଯେମିତି ଆପଣ ରାତି ସାରା ଜଗୁଛନ୍ତି ମୁଁ ରାତି ସାରା ପିଉଛି। ସାର ଗୋଟା କଥା ହଉଛି, ହଁ ମୁଁ ମୋ ଝିଅ ଦଶମରେ ପଡ଼ିଲାଣି ମୁଁ ଜାଣିନି କାହିଁ, ମୁଁ ପିଇକି ଯିବି ସକାଳୁ ଶୋଇବି, ସେ ସ୍କୁଲ ଯିବ, ସିଏ ଆଇଲା ବେଳକୁ ମୁଁ ପୁଣି ପିଇବାକୁ ପଳେଇ ଆସିବି। ଆଉ ଦଶ ବର୍ଷ ଖଣ୍ଡେ ପିଇଦେ, ତୋ ଝିଅ ବାହା ହେଇକି ନାତି ନାତିଣୀ ଡିଆଁ ଡାଇଁ କରିବେ, ତାକୁ ବି ତୁ ଜାଣିପାରିବୁନି। ତୋ ଲାଜ ମାନେ କଥା କହୁ, ମୁଁ କାହିଁକି ପିଇବିନି? କାହିଁ ପିଇବୁ? ମଦ ଦୋକାନ ଚାଲିବ କେମିତି? ଏଇ ଆକୁ ଧର, ଥାନାକୁ ନେଇଯିବା। ଇଏ କିଛି ବୁଝିପାରୁନି, ତୋତେ ଏତେ କଥା ବୁଝେଇଲା ପରେ ତୁ ଯଦି ବୁଝିପାରୁନୁ, ତୁ ଦୁଇ ଚାରି ଦିନ ଚାହେଲେ ରହିବୁ ହାଜତ ଭିତରେ, ତୁ ଠିକ ବୁଝିପାରିବୁ। ଆମେ କେବେ ଚାହୁଁନା କୌଣସି ଲୋକକୁ ନେଇକିରି ହାଜତରେ ରଖିବା ପାଇଁ, କୌଣସି ଲୋକକୁ ଟେନସନ ଦେବା ପାଇଁ। ଆମେ ବି ଜାଣିଛୁ ତମର ବି ଫ୍ୟାମିଲି ଅଛି, ପରିବାର ଅଛି, କିନ୍ତୁ ତମେ ଯୋଉ ବାୟସ ହେଇକିରି ମାଲ ପିଉଛ, ନିଶା ଖାଉଛ। ଆମ ଆଜି ମୁଁ ଫ୍ରି ନର ସାଙ୍ଗ ସାଥିରେ ଉଡ଼ା ବାଧ୍ୟ ଗଲେ, ଅତି ରିକ୍ୱେଷ୍ଟ ଗଲେ ମାଡ଼ ଉଠିଗଲାଣି, ତଥାପି ଏତେ ଇରିଟେଟ ତୁ କରୁଛୁ ଯେ ମୁଁ ମାରିବାକୁ ବାଧ୍ୟ ହେଉଛି। ଟୋଲ୍ ଫ୍ରି ନମ୍ବର ଆମେ ରଖିବୁ କି କ'ଣ ପାଇଁ? ଯେମିତି ସ୍କୁଲରେ ଚାଲିଛି ବାଡ଼େଇ ପାରିବେନି, ଆକୁ ଆଉ ବୁଝେଇ ହବନି ବୁଝିଲେ ସାର। ହଁ ମୁଁ ସବୁ ବୁଝିଯାଇଛି, ବୁଝିଛୁ ମୁଁ ଟିକେ ପିଇ ଦେଇଛି ବୋଲି ଆପଣ ଭାବୁଛନ୍ତି କ'ଣ? ମୋ ଭିତରେ ମଣିଷ ପଣିଆ ନାହିଁ, ମାମୁଁ ଟିକେ ହାତ ଛାଡ଼ିଲ ପ୍ଲିଜ, ଥ୍ୟାଙ୍କ ୟୁ। ତମ ହାଇଟ୍ ଏତେ ଛୋଟ, କ'ଣ ବୁଝିଛୁ କହ? ମାନେ ମୁଁ ନିଭ ହେଲେ ସେ କୁଆଡ ସବୁ ତୋର ମତ ବା ମାଧ୍ୟମରେ ତୁ ଯିବୁ। ଆଜ୍ଞା, ମୁଁ ପୋଲିସ କି ବୁଝି ସାରିଛି। କ'ଣ ବୁଝିଛୁ ମତେ ଟିକେ ବୁଝା। ଆପଣ ଯୋଉ କଥା କହିଲେ ସାର, ହଁ ଯେତେବେଳେ ସାଧାରଣ ଲୋକଟେ ତା ଘରେ ଟଙ୍କା ପଇସା ରଖିନି ଦରକାରରେ ଶୋଇଥାଏ କାରଣ ଜଗିଛି ପୋଲିସ, ଯେତେବେଳେ ଝିଅଟି ରାଜରାସ୍ତାରେ ବୁଲେ ବାପାର ଫୋନ ନାହିଁ
କାରଣ ସେଇ ବାପା ଭାଇ ପରି ଜଗିଥାଏ ପୋଲିସ। ଯେତେବେଳେ କୋଭିଡ ଭଳିଆ ଭୂତାଣୁକୁ ଭଳି କୁନ୍ଦିରେ ହଟାଇ ଦେଲା ଏଇ ପୋଲିସ। ଆପଣ ମୋତେ ମଦୁଆ କହିପାରନ୍ତି ସାର୍, ଏଇ ପୋଲିସ ମାନଙ୍କ ଯୋଗୁ ମାନେ ଆପଣ ମାନଙ୍କ ଯୋଗୁ ଆଜି ସହରରେ କ୍ରାଇମ ଚାଲିଯାଇଛି। ଭୁବନେଶ୍ୱରରେ ଆଜି ଲୋକ ମଧ୍ୟ ଆନନ୍ଦରେ ସାର୍ ବୁଲୁଛନ୍ତି, କେବଳ ପୋଲିସ ବନ୍ଧୁମାନଙ୍କ ପାଇଁ। ଆଉ ବହୁତ ଧନ୍ୟବାଦ ଦେବି କମିଶନରେଟ୍ ପୋଲିସ ଯେଉଁମାନେ ରାତି ଦିନକୁ ଏକାକାର କରି ମାନେ ପିସିଆର ସାର୍ ଆସିଗଲେ ହଠାତ୍ ଗୋଟା ଲୋକ ଡରି ଯାଉଛି। ତେଣୁ ସାର୍, ଆଜି ଏତେ ବଡ଼ ନମନ ପ୍ରୋଗ୍ରାମରେ ଆପଣଙ୍କୁ ମୁଁ କିଛି ଦେବାକୁ ଚାହୁଁଛି ସାର୍, ଆଉ ଅଳ୍ପ ଟିକେ ଦେବାକୁ ଚାହୁଁଛି ସାର୍। ଆପଣଙ୍କୁ ଅର୍ଥ ପଡ଼ୁଛି, ନିଅନ୍ତୁ, ଦରକାର ନାହିଁ। ମାମୁଁ ପ୍ଲିଜ, ତୁ ବାବା ପ୍ଲିଜ ଗଲୁ ମାନେ ସାରା ଜୀବନ ଭିତରେ ଆମ ଡିପାର୍ଟମେଣ୍ଟ ଗୋଟେ ପ୍ରୋଗ୍ରାମ କରିଛି, ମୋ ସ୍ତ୍ରୀ ମୋ ଝିଅ ୱେଟ୍ କରିଛନ୍ତି, ମୁଁ ତାଙ୍କୁ ନେଇକି ଯିବି ପ୍ରୋଗ୍ରାମ ଦେଖିବି। ଏଇଟା ଗୋଟେ ଏମିତିଆ ପ୍ରୋଗ୍ରାମ, ଆମ ଅଫିସର ଆମ ତଳିଆ କର୍ମଚାରୀ ସମସ୍ତେ ଆମ ସାଙ୍ଗସାଥି ହେଇକିରି ସବୁ କଳାକାର ମାନଙ୍କୁ ଦେଖିବୁ। ତୁ ଭାଇ ପଳା, ମୁଁ କିଛି ଦେବାକୁ ଚାହୁଁଛି ଉପହାର। ଉପହାର ଆଜ୍ଞା ଦେବି ନା ନାଇଁ ଦେବି? ଯେଉଁମାନେ ନିଜ ଜୀବନକୁ ରାତି ଦିନ ଏକାକାର କରି ଆମମାନଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ମୋ ପାଖରେ ସାର୍ ସେମିତି କିଛି ନାହିଁ, କେବଳ ଗୋଟେ ଛୋଟିଆ ଜିନିଷଟି ଆପଣ ଗ୍ରହଣ କରିବେ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଡିଟିଏଚ୍ ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।